ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଭିତରର ଦୃଶ୍ୟ ମୁଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ଯେତେ ମାତ୍ରାରେ ସେୟାର କରିପାରିବେ। এই ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ ହେଉଛି ସମସ୍ତେ ଜାଣନ୍ତୁ, ଆପଣମାନେ ବି ଜାଣନ୍ତୁ ଏଠି କିଭଳି ଭାବରେ ଘୋଟାଲା ଚାଲିଛି। ଲୋକମାନଙ୍କ ପାଖରୁ ଟଙ୍କା ଲୁଟୁଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରର ଦୃଶ୍ୟ ଏଠି ଏବେ ହେବ ଗୋଟେ ବର୍ଷ ପାର୍କିଂର ସୁବିଧା କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି ଗାଡ଼ି ନେଇକି ସେମାନଙ୍କ ପାଇଁ ସୁବିଧା କରାଯାଇଛି, ପେସେଣ୍ଟ ନେଇକି ଯେଉଁମାନେ ଆସୁଛନ୍ତି। କିନ୍ତୁ ଏଠି ପାର୍କିଂର ସୁବିଧା କରାଯାଇଛି ସିନା, କିନ୍ତୁ ଗାଡ଼ି ପିଛା ବାବଦରେ 5 ଟଙ୍କା 10 ଟଙ୍କା ନିଆଯାଉଛି। ଏଠି ସମସ୍ତେ ଦେଖିକି ଅନ୍ଧ, କେହି ବି ପ୍ରତିବାଦ କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ପଇସା ବି ଦେଉଛନ୍ତି। ବାଇକ୍ ପିଛା 5 ଟଙ୍କା, କାର୍ ପିଛା 10 ଟଙ୍କା, ଅଟୋ ପିଛା 10 ଟଙ୍କା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଯଦି ପାର୍କିଂ ବନାଯାଇଛି ସେଥିପାଇଁ ପଇସା କ'ଣ ପାଇଁ ନିଆଯାଉଛି ଆପଣମାନେ ବିଚାର କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେତେ ମାତ୍ରାରେ ସେୟାର କରିପାରିବେ। ୟା ଭିତରେ ଅଟୋ ଷ୍ଟାଣ୍ଡ ଅଛି, ୟା ଭିତରେ ଠେଲା ଲଗେଇଛନ୍ତି, କିନ୍ତୁ ସେମାନଙ୍କ ପାଖରୁ ପଇସା ନିଆଯାଉନି। ଯେଉଁମାନେ ଦୋକାନ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ସେମାନଙ୍କର ବାଇକ୍ ବି ତାଙ୍କ ଦୋକାନ ସାମ୍ନାରେ ଠିଆ ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ସେମାନଙ୍କ ପାଖରୁ ପଇସା ନିଆଯାଉନି। ଯେଉଁମାନେ ପେସେଣ୍ଟ ନେଇକି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସେମାନେ ଗାଡ଼ି ରଖୁଛନ୍ତି ପାର୍କିଂ ଭିତରେ, କିନ୍ତୁ ପାର୍କିଂ ଭିତରେ ଯେଉଁ ଗାଡ଼ି ରଖୁଛନ୍ତି ସେମାନଙ୍କ ପାଖରୁ ପଇସା ନିଆଯାଉଛି। ଏଇଟା ଠିକ୍ କି ଭୁଲ ଆପଣମାନେ ବିଚାର କରନ୍ତୁ। ଆଉ ଯେତେ ମାତ୍ରାରେ ସେୟାର କରିପାରିବେ ମୋ ଭିଡ଼ିଓକୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଦେଖନ୍ତୁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ପାର୍କିଂ ବନେଇଛନ୍ତି ସିନା, କିନ୍ତୁ ପଇସା ନେଉଛନ୍ତି। ଏଠି ବି ପୋଲିସ ଫାଣ୍ଡି ବି ଅଛି, କିନ୍ତୁ ସେମାନେ ବି ସହଯୋଗ କରୁଛନ୍ତି। ଏଠି ପାର୍କିଂ ବନାଉଛନ୍ତି, ଦେଖନ୍ତୁ ଚେୟାରରେ ପକାଇ ବସିକି ସେମାନେ ଟିକେଟ୍ ବି କାଟୁଛନ୍ତି, ଆଉ ପଇସା ବି ନେଉଛନ୍ତି। ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଏଇଟା ପାର୍କିଂ। ଏ ପାର୍କିଂରେ ଦେଖନ୍ତୁ ଗାଡ଼ି ରହିଛି, କାର୍ ରହିଛି, ବାଇକ୍ ରହିଛି, ସବୁ ପ୍ରକାର ଗାଡ଼ି ରହିଛି। କିନ୍ତୁ ଦେଖନ୍ତୁ ଏଠି ରସିଦ କଟା ହେଉଛି। ଯେଉଁମାନେ ଗାଡ଼ି ରଖୁଛନ୍ତି ସେମାନଙ୍କ ରସିଦ କଟା ହେଉଛି, ସେମାନଙ୍କ ପାଖରୁ ପଇସା ନିଆଯାଉଛି। ଏଇଟା ଠିକ୍ କି ଭୁଲ ଆପଣମାନେ ବିଚାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଏଇଟା ଠିକ୍ କି ଭୁଲ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଭିତରର ଦୃଶ୍ୟ ଦେଖନ୍ତୁ, ପାର୍କିଂ ବନାହେଇଛି। ଏଠି ପୋଲିସ ଫାଣ୍ଡି ଠିଆ ହେଇକି ଅଛି। ହେଲେ ବି ଏଠି ବହୁତ ଲୋକ ବି ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ପଇସା ଦେଉଛନ୍ତି, କିନ୍ତୁ ପ୍ରତିବାଦ କେହି କରୁନାହାନ୍ତି। ଦେଖନ୍ତୁ ଏଠି ମଝିରେ ଏମିତି ପାର୍କିଂ କରାହେଇଥିଲା, ପଇସା ନିଆହେଉଥିଲା, ପ୍ରତିବାଦ ହୋଇଥିଲା ବୋଲି ବନ୍ଦ ବାନ୍ଦ ହୋଇଥିଲା, ପୁଣି ଚାଲୁ ହେଇଯାଇଛି। ଆପଣମାନେ ସେୟାର କରନ୍ତୁ।